ଏବେ ଆମେ ଆଶୀର୍ବାଦ ନେବା ଶ୍ରୀଯୁକ୍ତ ମନୋଜ ଦାସଙ୍କ ଠାରୁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପରିଡ଼ା ମହୋଦୟ ମିଷ୍ଟି କଳିଙ୍ଗ ଲିଟରେରୀ ଆୱାର୍ଡ ପ୍ରଦାନ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ପ୍ରଫେସର ମନୋଜ ଦାସ ମହୋଦୟଙ୍କୁ ମିଷ୍ଟି କଳିଙ୍ଗ ଲିଟରେରୀ ଆୱାର୍ଡ ପ୍ରଦାନ କରିବା ପାଇଁ। ପୁଣି ଥରେ ଆମେ ଭାବିବା ଏହା ଆମର ଗୋଟିଏ ଦୃଷ୍ଟିରୁ ଆୱାର୍ଡ ହୋଇପାରେ କିନ୍ତୁ ଏହା ଓଡ଼ିଶାବାସୀଙ୍କ ତରଫରୁ ଆମର ଶ୍ରଦ୍ଧା। ମହାର୍ଘ ମୁହୂର୍ତ୍ତଟିଏ, ଖୁସିର ମୁହୂର୍ତ୍ତଟିଏ ନିଜକୁ ବିଭୋର କରିଦେଲା ପରି ଆମ ସମସ୍ତଙ୍କୁ ସେ ମୁହୂର୍ତ୍ତଟି। ମିଷ୍ଟି କଳିଙ୍ଗ ଫେଷ୍ଟିଭାଲରେ ଆମେ ପ୍ରକୃତରେ କେବଳ ଏକ ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରୁଛୁ।